ନମସ୍କାର, welcome back to my channel, guys। ମୁଁ ଆଜି ଆପଣମାନଙ୍କ ପାଇଁ ମୂଳା ଶାଗର ରେସିପି ନେଇ ଆସିଛି, ଯେଉଁଟାକି ଦେହ ପାଇଁ ବହୁତ ହି ହିତକର। ୟାକୁ ଆପଣ ବହୁତ ଜଲ୍ଦିରେ ବନେଇ ପାରିବେ ଏବଂ ବହୁତ କ୍ୱିକ୍ ମଧ୍ୟ ବନେଇ ପାରିବେ ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଥାଏ। ମୂଳା ଶାଗ ଟିକେ ଖାଇବା ପାଇଁ ଅଲଗା ଟେଷ୍ଟ ଆସେ, କିନ୍ତୁ ଆପଣ ଯଦି ଏଇ ପ୍ରୋସେସରେ ବନେଇବେ, ତାହେଲେ ମୂଳା ଶାଗ ମଧ୍ୟ ଖାଇବା ପାଇଁ ବହୁତ ହି ଭଲ ଲାଗେ ଏବଂ ଦେହ ପାଇଁ ମଧ୍ୟ ବହୁତ ହି ଭଲ। ତେବେ ଚାଲନ୍ତୁ ଦେଖି ନେବା ଆଜିର ଏଇ ରେସିପି। ସର୍ବପ୍ରଥମେ ମୂଳା ଶାଗକୁ ଆମେ ମୂଳାଠାରୁ ଅଲଗା କରି ନେବା, ୟାକୁ ସଫା କରି ନେବା। ବର୍ତ୍ତମାନ ମୁଁ ସଫା କରି ୟାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି ମୂଳା ଶାଗକୁ। ଗୋଟେ ବାଇଗଣକୁ ମଧ୍ୟ ପିସ୍ ପିସ୍ କାଟି ନେଇଛି ଆଉ ଅଳ୍ପ କିଛି ମୁଁ ବୋଇତାଳୁକୁ ମଧ୍ୟ ପିସ୍ ପିସ୍ କରି କାଟି ନେଇଛି। ବର୍ତ୍ତମାନ କଡ଼େଇକୁ ଗରମ କରି ନେବା। ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣିକୁ ଗରମ କରି ନେଉଛି। ପାଣି ଗରମ ହେବା ପରେ ସେଥିରେ ମୁଁ ଏଥିରେ ସବୁ କିଛି ଏଡ଼୍ କରିନେବି। ପ୍ରଥମରେ ମୁଁ ବାଇଗଣକୁ ଏଡ଼୍ କରି ନେଉଛି। ବାଇଗଣକୁ ଏଡ଼୍ କରିବା ପରେ ମୁଁ ଏଥିରେ ମୂଳା ଶାଗକୁ, କାଟିକି ରଖିଥିବା ମୂଳା ଶାଗକୁ ମଧ୍ୟ ଏଥିରେ ଏଡ଼୍ କରି ନେବା। ଏସବୁକୁ ବହୁତ ଭଲ ଭାବରେ ସିଝେଇ ନେବା। ମୂଳା ଶାଗକୁ ଏଡ଼୍ କରିବା ପରେ ମୁଁ କାଟିକି ରଖିଥିବା ବୋଇତାଳୁକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ବୋଇତାଳୁ, ମୂଳା ଶାଗ ଏବଂ ବାଇଗଣକୁ ଏଡ଼୍ କରିବା ପରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଥିରେ ଏଡ଼୍ କରି ନେବା। ଧ୍ୟାନରେ ରଖିବା, ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣକୁ ଏଡ଼୍ କରାହେଇଛି ଆଉ ଆଗକୁ ଆମେ ଯଦି ଏଡ଼୍ କରିବା, ତାହେଲେ ମସଲା ପାଇଁ କେବଳ ଲୁଣକୁ ଏଡ଼୍ କରିବା। ବର୍ତ୍ତମାନ ଏସବୁକୁ ବହୁତ ଭଲ ଭାବେ ଗୋଳେଇ ନେବା। ୟାର ଢାଙ୍କୁଣୀକୁ କଭର୍ କରି ନେବା। ଢାଙ୍କୁଣୀକୁ କଭର୍ କରିବା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ ହେବା ପାଇଁ ଦେବା। ଏହା କୁକ୍ ହେବା ଭିତରେ ଆମେ ଆମର ସବୁ ପ୍ରିପାରେସନ୍କୁ ସାରି ନେବା। ବର୍ତ୍ତମାନ ଆମେ ମସଲା ପେଷ୍ଟକୁ ବନେଇ ନେବା। ମସଲା ପେଷ୍ଟ ବନେଇବା ପାଇଁ ମୁଁ ଏଥିରେ କିଛି ସୋରିଷକୁ ଏଥିରେ ଏଡ଼୍ କରି ନେଉଛି। 1.5 ସ୍ପୁନ୍ ସୋରିଷକୁ ଏଥିରେ ଏଡ଼୍ କରି ନେଉଛି। ଗୋଟେ ଶୁଖିଲା ଲଙ୍କାକୁ ଏଡ଼୍ କରି ନେଉଛି। ଆପଣଙ୍କର ରାଗ ଅନୁସାରେ ଏଥିରେ ଏଡ଼୍ କରିବେ। ମୁଁ ଅଳ୍ପ କିଛି ବାଦାମକୁ ଏଥିରେ ଏଡ଼୍ କରି ନେଉଛି। କଞ୍ଚା ବାଦାମ ଇଏ, କଞ୍ଚା ବାଦାମକୁ ଏଥିରେ ଏଡ଼୍ କରି ନେଉଛି। ଏହାର ଫ୍ଲେଭର୍ ବହୁତ ଭଲ ଆସିବ। 6ରୁ 7 କୁଲା ରସୁଣକୁ ଏଡ଼୍ କରି ନେଉଛି। ପାଣିକୁ ଏଡ଼୍ କରି ୟାର ଗୋଟେ ପେଷ୍ଟ ବନେଇ ନେବା। ୟାକୁ ସାଇଡ଼୍ରେ ରଖି ନେବା। ବର୍ତ୍ତମାନ ୟାର ଛୁଙ୍କର ପ୍ରସ୍ତୁତ କରି ନେବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିବା ପରେ ମୁଁ ଏଥିରେ ତେଲକୁ ଗରମ କରି ନେଉଛି। ତେଲ ଗରମ ହେବା ପରେ ମୁଁ ଏଥିରେ ଛୁଙ୍କ ପାଇଁ ମୁଁ ଏଥିରେ ସୋରିଷକୁ ଏଡ଼୍ କରି ନେଉଛି। ସୋରିଷ ଫୁଟିବା ପରେ ଶୁଖିଲା ଲଙ୍କାକୁ ଏଡ଼୍ କରି ନେଉଛି। ଆପଣଙ୍କର ରାଗ ଖାଇବା ଅନୁସାରେ ଆପଣ ଏଥିରେ କଞ୍ଚା ଲଙ୍କା ମଧ୍ୟ ଏଡ଼୍ କରିପାରିବେ। ଏଥିରେ ମୁଁ ବହୁତ ଭଲ ଭାବରେ ଶୁଖିଲା ଲଙ୍କା ଫୁଟିବା ପରେ ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଏଥିରେ ଏଡ଼୍ କରି ନେଉଛି। ରସୁଣକୁ ମଧ୍ୟ ଛେଚିକି ଏଥିରେ ଏଡ଼୍ କରି ନେବା। ରସୁଣ ଏବଂ ପିଆଜକୁ ତେଲ ସହିତ ବହୁତ ଭଲ ଭାବରେ ଭାଜି ହେବା ପାଇଁ ଦେବା। ରସୁଣ, ପିଆଜ ଏବଂ ଫୁଟଣ ଆମର ବହୁତ ଭଲ ଭାବରେ ଭାଜି ହେଇସାରିବା ପରେ ବର୍ତ୍ତମାନ ବାଟିକି ରଖିଥିବା ମସଲା ପେଷ୍ଟକୁ ଏଥିରେ ଏଡ଼୍ କରି ନେବା। ଏଇସବୁ ମସଲା ପେଷ୍ଟକୁ ଏଇସବୁ ଫୁଟଣ ସହିତ ବହୁତ ଭଲ ଭାବରେ ଭାଜି ନେବା, ଯାହାଫଳରେ ଆମର ମସଲା ଏବଂ ରସୁଣର ସବୁ ର ସ୍ମେଲ୍ ଚାଲିଯିବ। ଏହି ମସଲାରେ ବହୁତ ହି ଟେଷ୍ଟ ଆଣେ। ଆମର ବାଦାମକୁ ଏଡ଼୍ କରିବା ଦ୍ୱାରା ଏହି ମସଲା ପେଷ୍ଟଟି ବହୁତ ଟେଷ୍ଟି ଆଣେ ଏବଂ ଏଇଠି ଆମର ମୂଳା ଶାଗଟି ମଧ୍ୟ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଏଇ ବାଦାମ ପେଷ୍ଟକୁ ଆପଣ ଥରେ ୟୁଜ୍ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ୟାର ଟେଷ୍ଟ ବହୁତ ଭଲ ଲାଗିବ ଏବଂ ମୂଳା ଶାଗର ଟେଷ୍ଟକୁ ମଧ୍ୟ ବହୁତ ହି ଦ୍ୱିଗୁଣିତ କରିନେବ। ଏହା ବହୁତ ହି ହେଲ୍ଦି ମଧ୍ୟ ଖାଇବା ପାଇଁ। ଏଇଭଳି ଭାବରେ ମଝିରେ ମଝିରେ ମସଲାକୁ ବହୁତ ଭଲ ଭାବରେ ଗୋଳେଇ ନେଉଥିବା, କାହିଁକିନା ଆମର ସୋରିଷ ବଟା ହେଇଛି। ସୋରିଷ ବଟା ଅଧିକ ଜଳିଯିବା ଦ୍ୱାରା ଆମର ମସଲାଟି ପିତା ଲାଗେ। ତେଣୁକରି ଆପଣ ଲଗାତାର ଏହା ସ୍ପୁନ୍ ସାହାଯ୍ୟରେ ଏହାକୁ ଗୋଳେଇ ନେଉଥିବେ। ବର୍ତ୍ତମାନ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ଏଥିରେ ଏଡ଼୍ କରି ନେଉଛି। ଟମାଟୋକୁ ଏଡ଼୍ କରିବା ପରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେଉଛି। ଆପଣ ଧ୍ୟାନରେ ରଖିକି ଲୁଣକୁ ଏଡ଼୍ କରିବେ, କାହିଁକିନା ଆମର ସବୁ ପରିବା ସିଝିବା ବେଳେ ଆମେ ଲୁଣକୁ ଏଡ଼୍ କରାହେଇଛି। ଟମାଟୋକୁ ଏଡ଼୍ କରିବା ପରେ ଆମେ ବହୁତ ଭଲ ଭାବରେ ମସଲା ସହିତ କୁକ୍ ହେବା ପାଇଁ ଦେବା, ଯେଭଳି ଆମର ଟମାଟୋଟି ସ୍ମାସ୍ ହେଇଯିବ। ଟମାଟୋଟି ମସଲା ସହିତ ମିଶିବା ଯାଏଁ ଏଇଭଳି ଭାବରେ ଟମାଟୋ ଏବଂ ମସଲାକୁ ବହୁତ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରି ନେବା। ଏହାକୁ ଢାଙ୍କୁଣୀ କଭର୍ କରି କୁକ୍ କରି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଶାଗ ଏବଂ ପରିବା ଗୁଡ଼ିକ ବହୁତ ଭଲ ଭାବରେ ସିଝି ସାରିଛି। ଆପଣ ଯଦି ଚାହିଁବେ, ଏଇଭଳି ଭାବରେ ଗୋଟା ମଧ୍ୟ ରଖିପାରିବେ। ସବୁ ପରିବାକୁ ଗୋଟି ଗୋଟି କରି ରଖିପାରିବେ। ଆପଣ ଯଦି ଚାହିଁବେ, ଟିକେ ଟିକେ ପ୍ରେସ୍ ମଧ୍ୟ କରିପାରିବେ, ଯାହାଫଳରେ ଏହାର ଗ୍ରେଭି ଅଂଶ ବହୁତ ଭଲ ଭାବରେ ଆସିଯିବ ଏବଂ ଶାଗ ସହିତ ପରିବା ମଧ୍ୟ ବହୁତ ଭଲ ଭାବରେ ମିକ୍ସ ହେଇଯିବ। ଏଇଭଳି ଭାବରେ ଆପଣ ଯେକୌଣସି ବଡ଼ ସ୍ପୁନ୍ ସାହାଯ୍ୟରେ ଏଇଭଳି ଭାବରେ ପ୍ରେସ୍ କରିନେବେ। ବର୍ତ୍ତମାନ ଆମର ଏଇସବୁ ବହୁତ ଭଲ ଭାବରେ ସିଝି ସାରିଛି। ବର୍ତ୍ତମାନ ଆମର ମସଲା ମଧ୍ୟ ବହୁତ ଭଲ ଭାବରେ କୁକ୍ ହେଇସାରିଛି। ବର୍ତ୍ତମାନ ଏଇଭଳି ସିଚୁଏସନ୍ରେ ଆମେ ସବୁ ଶାଗ ଏବଂ ମସଲାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଶାଗ ଏବଂ ପରିବାର କନସିଷ୍ଟେନ୍ସି କିଭଳି ଭାବରେ ବହୁତ ଭଲସେ ସୁନ୍ଦର ଦେଖାଯାଉଛି ସିଝିକି। ଏଇଭଳି ଭାବରେ ଆମର ଶାଗ ଏବଂ ପରିବା ସିଝିବା ଦରକାର। ଦେଖନ୍ତୁ, ମୁଁ ପାଖରୁ ଦେଖେଇ ନେଉଛି। ବର୍ତ୍ତମାନ ଆମର ପ୍ରିପାରେସନ୍ ବହୁତ ଭଲ ଭାବରେ ହେଇସାରିଛି। ବର୍ତ୍ତମାନ ଏଇ ଶାଗ ସିଝାକୁ ଭାଜିକି ରଖିଥିବା ମସଲା ସହିତ ବର୍ତ୍ତମାନ ଏଡ଼୍ କରି ନେବା। ଏଡ଼୍ କରିବା ପରେ ଦେଖିବା, ଆମର ମସଲା ସହିତ ଶାଗ ମିଶିବା ପରେ ତା'ର ଗ୍ରେଭିର କନସିଷ୍ଟେନ୍ସି କେତେ ସୁନ୍ଦର ଦେଖାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗେ, ବହୁତ ହି ୟମି ଲାଗେ। ଆପଣ ଏହାକୁ ନିଶ୍ଚିତ ଭାବରେ ଘରେ ବନାନ୍ତୁ। ଘରେ ବନାଇବା ପରେ ଆପଣଙ୍କୁ କିଭଳି ଭାବେ ଲାଗିଲା ଏହି ରେସିପିଟି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ବର୍ତ୍ତମାନ ଏହି ସବୁ ସିଝା ପରିବା ଏବଂ ଶାଗକୁ ଏଡ଼୍ କରିବା ପରେ ମସଲା ସହିତ ବହୁତ ଭଲ ଭାବରେ ଗୋଳେଇ ନେବା। ମସଲା ଆମର ମଧ୍ୟ କୁକ୍ ହେଇସାରିଛି, ଶାଗ ପରିବା ମଧ୍ୟ ଆମର କୁକ୍ ହେଇସାରିଛି। ଅଧିକ ସମୟ କୁକ୍ କରିବା ଦରକାର ନାହିଁ। ଏହାକୁ ବହୁତ ଭଲ ଭାବରେ ମସଲା ସହିତ ଗୋଳେଇ ସାରିବା ପରେ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଫ୍ଲେମ୍ରେ ବସାଇ ପାରିବେ। ତାପରେ ଏହାକୁ ଆପଣ ଫ୍ଲେମ୍କୁ ଅଫ୍ କରିପାରିବେ। ଆପଣଙ୍କ ପସନ୍ଦ ଅନୁସାରେ, ଗ୍ରେଭି ଅନୁସାରେ ଆପଣ ଏହାକୁ ଫ୍ଲେମ୍ରେ ରଖିପାରିବେ। ଆପଣଙ୍କୁ ଯଦି ଗ୍ରେଭି ଟିକେ ଦରକାର, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ମଧ୍ୟ ଫ୍ଲେମ୍କୁ ଅଫ୍ କରିପାରିବେ। ଯଦି ଆପଣଙ୍କୁ ଏହାକୁ ଶୁଖା ଦରକାର, ତାହେଲେ ଆପଣ ଗ୍ରେଭିକୁ ସୋକ୍ କରିବା ଯାଏଁ ଆପଣ ଏହାକୁ ଫ୍ଲେମ୍ରେ ରଖିକି ଏହାକୁ ପୁଣି ଅଫ୍ କରିପାରିବେ। ଏଇଭଳି ଭାବେ ବହୁତ ଭଲସେ ଶାଗ ଏବଂ ମସଲାକୁ ଗୋଳେଇ ସାରିବା ପରେ 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ଫ୍ଲେମ୍ରେ ରଖିବା ପରେ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇସାରିଛି ମୂଳା ଶାଗର ବହୁତ ଭଲ ଭାବରେ ମସଲା ଦିଆ, ବହୁତ ଭଲ ସୁଆଦିଆ ଏବଂ ବହୁତ ହେଲ୍ଦି ଗୋଟେ ରେସିପି। ଆପଣ ଏହାକୁ ନିଶ୍ଚୟ ଭାବରେ ଘରେ ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇସାରିଛି ମୂଳା ଶାଗର ରେସିପି। ଦେଖନ୍ତୁ, କେତେ ୟମି ଦେଖାଯାଉଛି। ଆକୁ ନିଶ୍ଚୟ ଭାବରେ ଘରେ ପ୍ରସ୍ତୁତ କରନ୍ତୁ। I Hope ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରି ନିଅନ୍ତୁ। ଯଦି ଭଲ ବି ଲାଗିନାହିଁ, ତାହେଲେ ଡିସଲାଇକ୍ ମଧ୍ୟ କରିନିଅନ୍ତୁ। ନିଜର ମତାମତ କାହିଁକି ଭଲ ଲାଗିଛି କିମ୍ବା କାହିଁକି ଭଲ ଲାଗିନି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୋର ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, guys. See you soon.